କିଛି ପକେଇଛି କଣ ଆପଣଙ୍କ ଅଫିସ କଣ ଆପଣ କଣ ଆପଣ ମନ ଇଚ୍ଛା କରିଯିବେ ନା କଣ କଣ ମନ ଇଚ୍ଛା ହେଇଛି ଆଉ ଦେଖିଦେଲେ ପଇସା ମିଳିଥିଲା ଏଠି ଲୋକମାନେ ଅଭିଯୋଗ କରିଛନ୍ତି ସେ ଯୋଉ ଲୋକମାନେ ଅଭିଯୋଗ ତମେ ତ ଏକା ଗୋଟେ ଖାଲି ଇଏ ହେଇଛ ଆଉ ସାମ୍ବାଦିକ ଆଉ ଶୁଣ ଏ ଶୁଣ ଇଣ୍ଡିଆ ନ୍ୟୁଜ ର ସାମ୍ବାଦିକ ମୋ ଭାଇ ଅଲ୍ ଇଣ୍ଡିଆ ଅଲ୍ ଓଡ଼ିଶାର ଆଉ ତମେ କଣ ସାମ୍ବାଦିକ ସାମ୍ବାଦିକ ଦେଖୋଉଛ ଏଇ ଯୋଉ ଫୁଟୁରିଆ ଇଏ ଧରିକି ଆଉ ଫାଜିଲା ଦେଖୋଉଛ ଦେଖିବ ଆସିବୁ ସାମ୍ବାଦିକ ତୋ କେନ୍ଦ୍ରିଆ ସାମ୍ବାଦିକ ତୁ ହେଲା ମୁଁ ଚିହ୍ନିଛି ତୁ ଆସ ବଡ଼ମା କରେକ୍ସନ କରିକି ଛାଡ଼ ନହେଲେ ତୁ ଆସେ ବଡ଼ମା ତ ଶୁଣ ତୋ ସାଙ୍ଗରେ କଥା କହିବି ତମେ ପଇସା ପାଇକି ଧନ୍ଦା ଲଗେଇ ନ୍ୟୁଜ ଚ୍ୟାନେଲ କରୁଛ ହେ ତମେ ଦେଖିଲ ପଇସା ଦଉଥିଲା ତା ସାଙ୍ଗ ଘରକୁ ଗଲା ସିଏ କମ୍ପ୍ଲେନ କଲେ ତମେ ଏକା ସାମ୍ବାଦିକ ହେଇଛ ସବୁ ଶୁଣନ୍ତୁ ମିଥ୍ୟା କି ସତ୍ୟ ସେଟା ଆମ ପାଖରେ ଏଭିଡେନ୍ସ ଅଛି ହେଲା ଶୁଣନ୍ତୁ ଶୁଣନ୍ତୁ ନାହିଁ କଥା ଉଠିନି ସେ ଯୋଉ ଟଙ୍କା ବାଣ୍ଟିବା ପାଇଁ ଯାଇଥିଲେ କି ବୁଲିବା ପାଇଁ ଯାଇଥିଲେ କି ଯୋଉ ଦେଖିଥିଲେ ଶୁଣନ୍ତୁ ସେ ତାର ଏଭିଡେନ୍ସ ଟା ଆମେ ରଖିଛୁ ହେଲା ଦେଖୁଛୁ ମିଡିଆ ମୁଁ ଦେଖିବି ତମ ମିଡିଆଟା ମିଡିଆ ଦେଖୁଛୁ ତମେ ଅର୍ଗା ଦେଖିଦେଲ ସେ ପଇସା ମାଟୁଥିଲା ଆଉ ତମ ଭିଜୁଆଲଟା ଦେଖିଦେଲ ତମ ଭାରି ଭିଜୁଆଲଟା ଦେଖିଲା ବେଳେ ଆଉ ଦେଖିବନି ନନ୍ସେନ୍ସ ଗୁଡା ବସିକି ଦି ପଇସା କୋଉଠୁ ଖାଇକି ବସିକି ରୋଲ୍ କରୁଛ